ଆସନ୍ତୁ ଶୁଣିବା ଏଇ କବିତାଟି। କବିତାର ଶୀର୍ଷକ ସବୁ ଠିକ୍ ଅଛି। ସବୁଥର କଥା ଆରମ୍ଭ ହେଲେ ହିଁ ତୁ ପଚାରିଥାଉ ଆଉ ଖବର କ'ଣ? ତୁ ପଚାରିଥାଉ ଆଉ ଖବର କ'ଣ? ମୁଁ କହେ କିଛି ନାହିଁ। ପୁଣି ପଚାରୁ ସବୁ ଭଲ ତ? ହଁ, ସବୁ ଭଲ ଅଛି, ସବୁ ଠିକ୍ ଅଛି। କହୁଥାଏ ସିନା ଏଣେ ଭାବୁଥାଏ ମନେ ମନେ ପଚାରିବାର ଏଇ ଆଦର୍ଶ ଆଚରଣ ବିଧି ଶେଷ ହେବାକୁ ଆଉ କେତେ ବାକି? ଏଇ ଆଦର୍ଶ ଆଚରଣ ବିଧି ଶେଷ ହେବାକୁ ଆଉ କେତେ ବାକି? ମୁଁ ଜାଣିଥାଏ ଏତିକି ମାତ୍ର, ଏଇ ପ୍ରଶ୍ନ ଦୁଇ ଧାଡ଼ି ତୋର କଥାର ଉଦ୍ଦେଶ୍ୟ ଓ ସାରାଂଶ। ଏଇ ପ୍ରଶ୍ନ ଦୁଇ ଧାଡ଼ି ତୋର କଥାର ଉଦ୍ଦେଶ୍ୟ ଓ ସାରାଂଶ। ଯାହା ଶୁଣିବାକୁ ପୃଥିବୀକୁ, ପୁଣି ପୃଥିବୀ ଭିତରେ ନିଜକୁ ଛାଡ଼ି ଆସେ ରାସ୍ତାରେ କି ଅଗଣାରେ କିମ୍ବା ସେଜରେ। ନିଜକୁ ଛାଡ଼ି ଆସେ ରାସ୍ତାରେ କି ଅଗଣାରେ କିମ୍ବା ସେଜରେ। ତୋ ସାମ୍ନାରେ ଠିଆ ହୁଏ ଅଥଚ ମୋତେ ତ ସେଇ ସବୁ ଜାଗାକୁ ଲେଉଟିବାକୁ ଅଛି, ନିଜକୁ ଗୋଟେଇବାକୁ ଅଛି ବୋଲି ଘୋଷୁଥାଏ ଭିତରେ ଭିତରେ ଭୁଲିଯିବାର ଭୟରେ। ମୋତେ ତ ସେଇ ସବୁ ଜାଗାକୁ ଲେଉଟିବାକୁ ଅଛି, ନିଜକୁ ଗୋଟେଇବାକୁ ଅଛି ବୋଲି ଘୋଷୁଥାଏ ଭିତରେ ଭିତରେ ଭୁଲିଯିବାର ଭୟରେ। ସତରେ କ'ଣ ତୋର ଇଚ୍ଛା ମୋ ଖବର ଜାଣିବାରେ? ନା ରୁଟିନ୍ ପରି ମୁଖସ୍ଥ ସେଇ ଶବ୍ଦମାନ ଖସି ପଡ଼ନ୍ତି ସେତେବେଳେ, ଯାହାକୁ ମୁଁ ମାନିନିଏ ଓ ମନେ ରଖେ ଆପଣାର ବୋଲି ସନ୍ତର୍ପଣରେ। ରୁଟିନ୍ ପରି ମୁଖସ୍ଥ ସେଇ ଶବ୍ଦମାନ ଖସି ପଡ଼ନ୍ତି ସେତେବେଳେ, ଯାହାକୁ ମୁଁ ମାନିନିଏ ଓ ମନେ ରଖେ ଆପଣାର ବୋଲି ସନ୍ତର୍ପଣରେ। ସବୁଥର ତୋର କଥା ସରିଯିବା ପରେ ଅପେକ୍ଷା କରେ, କାଲି ପୁଣି କେତେବେଳେ ପଚାରିବୁ ଆଉ ଖବର କ'ଣ? ଅପେକ୍ଷା କରେ କାଲି ପୁଣି କେତେବେଳେ ପଚାରିବୁ ଆଉ ଖବର କ'ଣ? ମୁଁ କହିବି କିଛି ନାହିଁ, ସବୁ ଭଲ ତ? ହଁ, ସବୁ ଭଲ ଅଛି, ସବୁ ଠିକ୍ ଅଛି।